Welcome to Daily News Odia. ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ତାତିରୁ ମିଳିବ ଆଶ୍ୱସ୍ତି। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ତାତିରୁ ମିଳିବ ଆଶ୍ୱସ୍ତି। ଏଣିକି ତାତିରୁ ମିଳିବ ମୁକ୍ତି। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ କାରଣରୁ ଲୋକେ ହନ୍ତସନ୍ତ ହୋଇଗଲେଣି। ସକାଳ ହେଉ ହେଉ ଗୁଳୁଗୁଳି ସାଙ୍ଗକୁ ଭୀଷଣ ଖରା ଅତିଷ୍ଠ କରିସାରିଲାଣି। ତେବେ ଆଉ 2 ଦିନ ପରେ ଏହି ତାତିରୁ ମୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଆଧାରରେ ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗକୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ଆହୁରି କମିବ ରାଜ୍ୟର ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି। ଗତ 2 ଦିନରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ଆଗାମୀ 2 ଦିନରେ ଏହା ଆହୁରି ବୃଦ୍ଧି ପାଇବ। ସେହିପରି ରହିଛି କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ଆକଳନ କରାଯାଇଛି। କୋରାପୁଟ ଆଉ ନବରଙ୍ଗପୁର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର 74 ମିମି ବର୍ଷା ରେକର୍ଡ କରାଯାଇଛି। ହିଟ୍ ୱେଭ୍ ପାଇଁ କୌଣସି ସୂଚନା ନାହିଁ। 22 ତାରିଖ ଠାରୁ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 23 ଏବଂ 24 କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଇଛି, ଯେମିତିକି 7 ସେମିରୁ 20 ସେମି ପର୍ଯ୍ୟନ୍ତ ରହିବ। ସକାଳ 8:30 ସୁଦ୍ଧା 84% ଆର୍ଦ୍ରତା ରହିଥିଲା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40% ଆର୍ଦ୍ରତା ରହିବ। ତେଣୁକରି ହିଟ୍ ୱେଭ୍ ସ୍ଥିତି ରହିବନି ଆଶା କରାଯାଉଛି। ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେଣୁ ଆଗାମୀ 2 ଦିନରେ ତାପମାତ୍ରା ଆହୁରି କମିବ ବୋଲି ଆଶା କରାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ରହିଲି, ଧନ୍ୟବାଦ।